ପ୍ରତିଯୋଗିତାମୂଳକ ପଦ୍ଧତିରେ ପିଏମ୍ଶ୍ରୀ ବିଦ୍ୟାଳୟ ଚୟନ କରାଯିବାର ବ୍ୟବସ୍ଥା ରହିଛି। ଅନ୍ଲାଇନ୍ ପୋର୍ଟାଲରେ ବିଦ୍ୟାଳୟଗୁଡ଼ିକ ନିଜ ଆଡ଼ୁ ଆବେଦନ କରିପାରନ୍ତି। ଯୋଜନାର ପ୍ରଥମ 2 ବର୍ଷ ପାଇଁ ଏହି ପୋର୍ଟାଲକୁ ପ୍ରତି 3 ମାସ ଅନ୍ତରରେ ଖୋଲାଯାଇଥିଲା। ଏହି ଯୋଜନାରେ ଚୟନ ପାଇଁ କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ସରକାର, ସ୍ଥାନୀୟ ସ୍ୱାୟତ୍ତ ପ୍ରଶାସନ ଦ୍ୱାରା ପରିଚାଳିତ ୟୁଟିଆଇ ଏସ୍ଇ ପ୍ଲସ୍ କୋଡ୍ ଥିବା ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ବିଚାର କରାଯାଏ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ସମ୍ପୂର୍ଣ୍ଣ ଭାବେ ଏନ୍ଏପି କାର୍ଯ୍ୟକାରୀ କରିବା ଲାଗି ସହମତ ହୋଇ ଏକ ବୁଝାମଣାପତ୍ର କେନ୍ଦ୍ର ସରକାରଙ୍କ ସହ ସ୍ୱାକ୍ଷର କରନ୍ତି। ଏହାପରେ ପିଏମ୍ଶ୍ରୀ ବିଦ୍ୟାଳୟ ଭାବେ ଏସବୁ ବିଦ୍ୟାଳୟକୁ ସହାୟତା କରିବା ସହ ଗୁଣବତ୍ତାପୂର୍ଣ୍ଣ ଶିକ୍ଷାଦାନ ସୁନିଶ୍ଚିତ କରିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପତ୍ର ଦିଆଯାଏ। ଦ୍ୱିତୀୟ ପର୍ଯ୍ୟାୟରେ ପିଏମ୍ଶ୍ରୀ ବିଦ୍ୟାଳୟ ପାଇଁ ଯୋଗ୍ୟ ହୋଇଥିବା କେତେଗୁଡ଼ିଏ ବିଦ୍ୟାଳୟର ସମୂହକୁ ଚୟନ କରାଯାଏ। ନିର୍ଦ୍ଧାରିତ ସର୍ବନିମ୍ନ ମାପଦଣ୍ଡକୁ ବିଚାର କରି ଏମାନଙ୍କୁ ବଛାଯାଏ। ତୃତୀୟ ପର୍ଯ୍ୟାୟଟି ନିର୍ଦ୍ଦିଷ୍ଟ ମାପଦଣ୍ଡ ପୂରଣ କରିବା ଲାଗି ଏକ ଚ୍ୟାଲେଞ୍ଜ ପଦ୍ଧତି ଉପରେ ଆଧାରିତ। ଯୋଗ୍ୟତା ଆଧାରରେ ସାମିଲ ହୋଇଥିବା ବିଦ୍ୟାଳୟଗୁଡ଼ିକ ସର୍ତ୍ତ ପୂରଣ କରିବା ଲାଗି ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। ପ୍ରତ୍ୟକ୍ଷ ନିରୀକ୍ଷଣ ମାଧ୍ୟମରେ ରାଜ୍ୟ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ସର୍ତ୍ତ ପୂରଣର ପ୍ରମାଣପତ୍ର ଏସବୁ ବିଦ୍ୟାଳୟକୁ ମିଳିଥାଏ। ବିଦ୍ୟାଳୟମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟକୁ ରାଜ୍ୟ କେଭିଏସ୍ ଏନ୍ଭିଏସ୍ ଯାଞ୍ଚ କରନ୍ତି ଏବଂ ବିଦ୍ୟାଳୟର ତାଲିକା ସୁପାରିଶ କରନ୍ତି। ସାରା ଭାରତରେ ମୋଟ ବିଦ୍ୟାଳୟର ସର୍ବାଧିକ ସୀମାକୁ ବିଚାର କରି ପ୍ରତି ବ୍ଲକ ପୌରାଞ୍ଚଳରେ ସର୍ବାଧିକ 2ଟି ବିଦ୍ୟାଳୟକୁ ଚୟନ କରାଯାଇଥାଏ। ସେଥିରେ ଗୋଟିଏ ପ୍ରାଥମିକ ଏବଂ ଆଉ ଏକ ମାଧ୍ୟମିକ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିବା ଆବଶ୍ୟକ। ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକର ଜିଓ ଟ୍ୟାଗିଂ କରାଯାଇଥାଏ। ବିଦ୍ୟାଳୟର ଅନ୍ତିମ ଚୟନ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବାର ବ୍ୟବସ୍ଥା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।